କାଲି ଆମେ ମୂଷା ଓ ସିଂହର ଗପ ଶୁଣିଥିଲୁ, ଦ ଲାୟନ୍ ଆଣ୍ଡ ଦି ରାଟ୍। ଜାଣିଲୁ ଯେ ଛୋଟ ମୂଷାଟି ହେଲେ ବି ବଡ଼ ସିଂହଟାକୁ କେମିତି ସାହାଯ୍ୟ କରିଥିଲା। ଆଜି ଆମେ ସେହି ପାଠରୁ କେତେଟା ଶବ୍ଦକୁ ଅଭିନୟ କରିକି ଦେଖିବା। ଏବେ ଆମେ ଆକ୍ସନ୍ ବା ଅଭିନୟ କରିବା, ମୁଁ କରିବି, ମୋତେ ଦେଖିବ ଏବଂ ତୁମେ ବି କରିବ। ବେଗ୍, ବି ଆଇ ଜି ବେଗ୍, ବେଗ୍ ମାନେ ବହୁତ ବଡ଼। ସ୍ମଲ୍, ବହୁତ ଛୋଟ। ବିଗ୍ ସ୍ମଲ୍। ରୋର୍, ରୋର୍ ମାନେ କ'ଣ, ଗର୍ଜନ କରିବା। ସିଂହ ଗର୍ଜନ କଲାନି କି? ତାପରେ ଦେଖିବା କ୍ଲାଇମ୍ବ, ଚଢ଼ିବା। ଲିଶୁଣିକି ପାହାଡ଼କି ଚଢ଼ିବାକୁ ଆମେ କ୍ଲାଇମ୍ବ କହିବା। ପ୍ରେ, ପ୍ରେ ମାନେ ଆମେ ପ୍ରାର୍ଥନା କରିବା। ସ୍ଲିପ୍, ଶୋଇପଡ଼ିବା। ଏବେ ତୁମେ ଏଗୁଡ଼ିକ ଭଲ ଭାବରେ ଅଭିନୟ କରିବ। ବର୍ତ୍ତମାନ ଆମେ ଆଉ କେତେଟା ଅଭିନୟ କରିବା। ମୁଁ ଗୋଟେ ବାକ୍ୟ କହିବି, ତୁମେ ସେଇଟା ଅଭିନୟ କରିକି ଦେଖାଇବ। ଆଇ ୱିଲ୍ କିଲ୍ ୟୁ, ମୁଁ ତୋତେ ମାରିଦେବି। ପ୍ଲିଜ୍ ଡୋଣ୍ଟ କିଲ୍ ମି, ଦୟାକରି ମୋତେ ମାରନି। ବର୍ତ୍ତମାନ ଆମେ କେତେଟା ପ୍ରଶ୍ନର ଉତ୍ତର ଦେଖିବା। କେଉଁ ପ୍ରଶ୍ନ ପଚାରିବି, ତୁମେ ଉତ୍ତର କହିବ। ହୁ ଇଜ୍ ବିଗ୍? ଦ ଲାୟନ୍ ଇଜ୍ ବିଗ୍। ହୁ ଇଜ୍ ସ୍ମଲ୍? ଦ ରାଟ୍ ଇଜ୍ ସ୍ମଲ୍। ହ୍ୱାଟ୍ ଇଜ୍ ଦ ଷ୍ଟୋରି ଆବାଉଟ୍? ଦ ଷ୍ଟୋରି ଇଜ୍ ଆବାଉଟ୍ ଏ ଲାୟନ୍ ଆଣ୍ଡ ଏ ରାଟ୍। ହୁ ହେଲ୍ପଡ୍ ହୁମ୍? କିଏ କାହାକୁ ସାହାଯ୍ୟ କଲା? ଦ ରାଟ୍ ହେଲ୍ପଡ୍ ଦ ଲାୟନ୍, ମୂଷା ସିଂହକୁ ସାହାଯ୍ୟ କଲା। ପିଲାମାନେ ଏହିଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବ। ଆଉ ଥରେ ଆଉ ଗୋଟେ କ୍ଲାସ୍ରେ ଆମେ ଏଗୁଡ଼ିକ ମୁଁ ତୁମକୁ ପଚାରିବି, ତୁମେ କରିକି ଦେଖାଇବ। ବାଏ ପିଲାମାନେ।